ବରଗଡ ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। 24 ଘଣ୍ଟା ଧରି ଘରେ ପଡି ରହିଲା ଶବ। ପ୍ରଶାସନ ପକ୍ଷରୁ ଶବ ସତ୍କାର କରାଯାଇନଥିବା ଅଭିଯୋଗ ହୋଇଛି। ବରଗଡ ପଦ୍ମପୁର ଉପଖଣ୍ଡ ଘନାମାଲ ଗାଁର ସତ୍ୟଜିତ ସାହୁ କରୋନା ସଂକ୍ରମିତ ହେବା ପରେ ତାଙ୍କର ମୃତ୍ୟୁ ଘଟିଛି। ହେଲେ ମୃତ୍ୟୁର 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଶବ ସତ୍କାର ହୋଇପାରିନଥିଲା। ଏଭଳି କି 5 ଦିନ ପୂର୍ବରୁ ତାଙ୍କ ପୁଅଙ୍କର ମଧ୍ୟ କୋଭିଡ ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ଏହାସହ ତାଙ୍କ ସ୍ତ୍ରୀ ଓ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ। ଏନେଇ ଉପଜିଲ୍ଲାପାଳ, ତହସିଲଦାର, ଏଡିଏମ୍ଓ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଶବ ସତ୍କାର ପାଇଁ କୌଣସି ସହାୟତା ମିଳିନଥିଲା। ଫଳରେ ବରଗଡ଼ର ଏକ ସ୍ୱେଚ୍ଛାସେବୀ ସଂଗଠନ ଖବର ପାଇ ବିଳମ୍ବିତ ରାତିରେ ଘନାମାଲ ଗାଁରେ ପହଞ୍ଚି ଶବ ସତ୍କାର କରିଥିବା ଜଣାପଡ଼ିଛି। ଫଳରେ ପ୍ରଶାସନର ଅବହେଳା ପଦାରେ ପଡ଼ିଛି। ମୋ ବାପା ସତ୍ୟାନନ୍ଦ ସାହୁ ବେଲାନୁ ପଡ଼ିକରି ମରିଛନ୍ ଯେ 15-17 ଘଣ୍ଟା କି 20 ଘଣ୍ଟା ହେବା, କେତେ ଘଣ୍ଟା ହେବା ଏଇତ ମୁଇଁ ହିସାବ ନେଇ କରି ଆଜ୍ଞା କହିଲେ କିଏ ଗୋଟେ ଆମର ପାଖକେ ନେଇ ଆଇଲେ କି କିଏ ଗୋଟେ ଆମକୁ ଏଇଟା ନେଇ କଲେ। ସେ ଗତ ବୁଧବାର ଦିନ 14 ତାରିଖ କୋଭିଡ଼ ପଜିଟିଭ ଥିଲା, ଆଜି ଖରାପ ହେଇଗଲା ବେଲେ ତାହାକେ କିଏ ଗୋଟେ ତାର ଶବକେ ବି ନେବାର୍ ଲାଗି ନେଇ କଲେ ନି ଆସିଲେ ଆଜ୍ଞା କି କିଏ ଆମକୁ ନେଇ ପଚାରାଲେ। ବରଗଡ଼ର ସଂକଳ୍ପ ପରିବାର ଭାଇମାନେ ଆର୍ ପଶ୍ଚିମ ଓଡ଼ିଶା ଯିବା ମଞ୍ଚର ଭାଇମାନେ ଆସିକରି ତାଙ୍କର ସତ୍କାର କଲେ, ସେଥିର୍ଲାଗି ତାହାକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଗଲାକାଲି 7 ବଜେ ଆମେ ଖବର ପାଇଲୁ ଯେ ଗୋଟେ ପଦମପୁର, ବରଗଡ଼ ପଦମପୁର ବ୍ଲକ ଘେନାମାଲ ଗାଁରେ ଜଣେ କୋଭିଡ଼ରେ ଡେଥ୍ କରିଛନ୍। ତ ଆମେ ସଂକଳ୍ପ ପରିବାର ପଶ୍ଚିମ ଓଡ଼ିଶା ଯିବା ଆମେ ତାଙ୍କର ଗାଁକେ ଯାଇଥିଲୁ, ଆଉ ସେନୁ ଗଲା ପରେ ଆମେ ଦେଖିଲୁ ଯେ ତାଙ୍କର ଅବସ୍ଥା ବହୁତ ସାଙ୍ଘାତିକ ଥିଲା। ଯେନୁକି ତାଙ୍କର ଗାଁ ଲୋକ କି ତାଙ୍କର ଫ୍ୟାମିଲି କି ପ୍ରଶାସନ କେହି ତାଙ୍କର ପାଖକେ ନା ଆସୁଥେ କି କେହି ସାହାଯ୍ୟର ହାତ ନା ବଢ଼ୁଥେ। ତ ଆମେ ସେନ୍କେ ଗଲା ପରେ ଆମେ 7:30 ତକ ପହଞ୍ଚି ଯାଇଥିଲୁ, ଆଉ ପାଖାପାଖି 2 ବଜେ ଆମେ ତାଙ୍କର ଶବ ସଂସ୍କାର କରିଥିଲୁ। ଏପରି ବେଲେ ସେ ତାକୁ ନେବାର୍କେ ଗାଡ଼ି ନାଥେ କି କିଛି ପ୍ରକାର PPE କିଟ୍ ନାଇଁ ଥାଏ କି ମାସ୍କ ଗ୍ଲୋଭ୍ କିଛି ନାଇଁ ଥାଏ। ଆମେ ଗଲା ପରେ ସେନୁ ଆରେଞ୍ଜମେଣ୍ଟ କରିଥିଲୁ, ବ୍ୟବସ୍ଥା କରିଥିଲୁ। ପ୍ରଶାସନ ଇ ଜିନିଷରେ ବହୁତ ଢିଲା କରିଛେ, ଆଉ ଏଇଟା ସୁଧାର କରିବାର କଥା।